ଏବେ କୌଣସି ଡକ୍ଟର ବି ଆପଣଙ୍କ ବିନା ପରମିସନରେ, ଆପଣଙ୍କ ବିନା ପରମିସନ୍ ନେଇକି ଆପଣଙ୍କ ଉପରେ କୌଣସି ଅପରେସନ୍ କି ଆପଣଙ୍କ ସହିତ କୌଣସି ସର୍ଜରୀ ଟ୍ରିଟମେଣ୍ଟ କି ଆପଣଙ୍କ ବିନା ୱିଦାଉଟ୍ ପରମିସନରେ କୌଣସି ଆପଣଙ୍କ ଚିକିତ୍ସା ବି କରିପାରିବେନି, କୌଣସି ଅପରେସନ୍ ବି କରିପାରିବେନି। ଏଇ ଟାଇପ୍ର କୌଣସି ଡକ୍ଟର ଯଦି ଆପଣଙ୍କ ବିନା ପରମିସନରେ କୌଣସି ସର୍ଜରୀ, କୌଣସି ଅପରେସନ୍, କୌଣସି ବି ଅସ୍ତ୍ରୋପଚାର କରନ୍ତି ଆପଣଙ୍କ ଉପରେ, ଆପଣଙ୍କ ପେସେଣ୍ଟ ଉପରେ, ତ ସେଇଟା ମେଡ଼ିକାଲ ନେଗ୍ଲିଜେନ୍ସିରେ ଯାଇଥାଏ ଏବଂ ଆପଣ ସେଇ ଟାଇମ୍ରେ ଯଦି ଚାହାନ୍ତି, ସେ ଡକ୍ଟର ଉପରେ ଆପଣ କାରବାଇ ବି କରିପାରିବେ, କେସ୍ ବି କରିପାରିବେ। ସେକ୍ସନ୍ 106 ସବ୍ ସେକ୍ସନ୍ 1ରେ ଯଦି ଆପଣ ସେ ଡକ୍ଟର ଉପରେ କେସ୍ କରନ୍ତି, ଏଫଆଇଆର୍ ରେଜିଷ୍ଟର କରନ୍ତି, ତ ସେଇ ଟାଇମ୍ରେ ସେ ଡକ୍ଟରକୁ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ। ଏଇ ଟାଇପ୍ର କେସ୍ ରିସେଣ୍ଟଲି କର୍ଣ୍ଣାଟକ ହାଇକୋର୍ଟକୁ ଆସିଥିଲା ଏବଂ ସେଇ ଟାଇମ୍ରେ ଜଜମେଣ୍ଟ ଦେଇଥିଲେ କି ଦୁଇ ଜଣଙ୍କ ଡକ୍ଟର ଉପରେ ଏଫଆଇଆର୍ କରିବା ପାଇଁ। ୱିଦାଉଟ୍ ପରମିସନରେ ଜଣଙ୍କ ପେସେଣ୍ଟକୁ ଅପରେସନ୍ କରାଯାଇଥିଲା ଏବଂ ଜଣେ ପେସେଣ୍ଟଙ୍କ ସହିତ ନେଗ୍ଲିଜେନ୍ସି ପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ତ ସେଇ ଟାଇମ୍ରେ ଜଜମେଣ୍ଟ ଦେଇଥିଲେ ଏବଂ ସେ ଡକ୍ଟରକୁ ବି ସଜା ହେଇଥିଲା ଏବଂ ତାଙ୍କୁ ଫାଇନ୍ ବି ପଡ଼ିଥିଲା। ଜୟ ଜଗନ୍ନାଥ।